ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ବି ଏହିପରି ପିଜ୍ଜା ବନାଇବାକୁ ଚାହୁଁଛନ୍ତି, ତାହା ବି ଓଭେନରେ ଆଉ ୱିଥାଉଟ୍ ଓଭେନରେ, ତ ମୋର ଏଇ ରେସିପିକି ସମ୍ପୂର୍ଣ୍ଣ ଭାବେ ଫଲୋ କରନ୍ତୁ ଆଉ ବିନା ସ୍କିପ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ ମୁଁ କିପରି ଓଭେନରେ ଆଉ ବିନା ଓଭେନରେ ପିଜ୍ଜା ବନାଇଛି। ଆପଣ ଯଦି ବନେଇବାକୁ ଚାହାନ୍ତି, ତ ମୋର ରେସିପିକୁ ପୁରା ଫଲୋ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମେଜରିଂ କପ୍ ନେବାକୁ ପଡ଼ିବ ଆଉ ସେଇ ମେଜରିଂ କପ୍ରେ ଆପଣଙ୍କୁ ମେଜର୍ କରିକିନା ସବୁ କରିବାକୁ ପଡ଼ିବ। ପ୍ରଥମେ ମୁଁ ନେଇଛି ମଇଦା, ତାପରେ ନେଇଛି ମୁଁ ଗୁଣ୍ଡ ଚିନି, ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ତେଲ, ଲୁଣ। ଏଇଟା ମୁଁ ବେସ୍ ବନେଇବା ପାଇଁ ନେଇଛି। ମୁଁ ବେସ୍ ବନେଇବା ପାଇଁ 2 କପ୍ ମଇଦା ନେଲି। 2 କପ୍ ମଇଦା, ମୋର 200 ml ବାଲା କପ୍ରେ ଫ୍ଲାଟ୍ କରିକିନା ମୁଁ 2 କପ୍ ମଇଦା ଦେଇଛି, ନେଇଛି ଆଉ ଭଲ ମଇଦା ନେଇଛି। ଫିର୍ ମୋର ସେଇ ମେଜରିଂ କପ୍ର 1 TSP ବାଲା ଚାମଚରେ ମୁଁ 2 ଚାମଚ ଗୁଣ୍ଡ ଚିନି ନେଇଛି। ତାପରେ ମୁଁ ଅଧା ଚାମଚ, ସେଇ ମାପରେ ମୁଁ ଅଧା ଚାମଚ, 1.5 TSP ଲୁଣ ନେଇଛି। ତାପରେ ମୁଁ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଏଇ ଇଷ୍ଟଟା ଭଲ କମ୍ପାନୀର ନେବେ ଆଉ ଅଳ୍ପ ମାତ୍ରାରେ ନେଇ ରଖିବେ, କାହିଁକିନା ଅଧିକ ମାତ୍ରାରେ ନେଇ ରଖିଲେ ତାହା ଜଲ୍ଦି ଖରାପ ହୋଇଯାଏ ଆଉ କାମ କରେନି। ମୁଁ 2 TSP instant dry ଇଷ୍ଟ ନେଇଛି ଆଉ ସେ ସବୁକୁ ଭଲ ଭାବେ ମିକ୍ସ କରିଦେଲି ଆଉ ପାଣି ଦେଇକିନା ଭଲ ଭାବେ ଗୁନ୍ଥିଦେଲି। ଏଇଟା ଅଟା ଗୁନ୍ଥିଲା ଭଳିଆ ଜୋର ଦେଇକି ଗୁନ୍ଥା ହେବନି, ହାଲକା ହାତରେ ଏଇଟାକୁ ଗୁନ୍ଥାଯିବ। ମୁଁ ଏଇଟାକୁ ଅଳ୍ପ ଅଳ୍ପ ପାଣି ଦେଇକିନା ଭଲ ଭାବେ ଗୁନ୍ଥି ଦେଲା ପରେ ତା'ର ଗ୍ଲୁଟିନ୍କୁ ଆକ୍ଟିଭ୍ କରାହେବାକୁ ପଡ଼ିବ। ମୁଁ ତାରେ ଟିକେ ତଳେ ତେଲ ନେଲି, ସରି ସରି, ତେଲ ନେଲି। ସେ ତେଲ ତାକୁ ମିକ୍ସ କଲା ପରେ ମୋର ଯେଉଁ କିଚେନ୍ର ପ୍ଲାଟଫର୍ମରେ ମୁଁ ତାକୁ ଛେଚିକି ଆଉ ମୋ ଯେଉଁ ଟାଇପ୍ର ପ୍ରୋସେସ୍ କରିଛି, ସେ ପ୍ରୋସେସ୍ଟାକୁ ଦେଖନ୍ତୁ, ସେଇ ଟାଇପ୍ର ଆପଣ ଫଲୋ କରିବେ। ଆକୁ ଆପଣ ଫାଷ୍ଟ ଲୁଗା କାଚିଲା ବେଳେ ତଳେ ଛେଚିବେ, ପୁଣି ତାକୁ ଷ୍ଟ୍ରେଚ୍ କରିବେ, ପୁଣି ଫୋଲ୍ଡ କରିବେ। ଏଇଟା ଆପଣ ସେତେ ସମୟ ପର୍ଯ୍ୟନ୍ତ କରିବେ ଯେଉଁ ଯାଏଁ ତା ଅଟାଟା ଟିକେ ସଫ୍ଟ ହୋଇଯାଇଛି। ଆପଣ ଦେଖିବେ, ପରେ ଆପଣଙ୍କୁ ଫିଲ୍ ହେବ ଅଟାଟା ଟିକେ ସଫ୍ଟ ଭଳି ଲାଗିବ। ତାପରେ ଆକୁ ତେଲ, ଭଲ ଭାବେ ତେଲ ଗୋଳେଇ ଗୋଟେ ବାସନରେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବେ। ତାପରେ ସେ ଇଷ୍ଟ ଗୁଡ଼ା ଆକ୍ଟିଭ୍ ହୋଇକିନା ସେଇଟା ଫୁଲିବାରେ ଲାଗିବ। ଦେଖନ୍ତୁ, ମୁଁ ଏଇଭଳି ଏଇ ବାସନରେ ଭଲ ତେଲ ଲଗେଇଲି, ତେଲ ଦେଲି। ତେଲ ଦେଇକି ଏ ଅଟାଟାକୁ ଭଲ ଭାବେ ତାହିଁରେ ତାର ଚାରିକାନି କୋଟ୍ କରିଦେଲି। କୋଟ୍ କରି ଆକୁ ଭଲ ଭାବେ ମୁଁ ଘୋଡ଼େଇକି ରଖିଦେବି ଗୋଟେ 15-20 ମିନିଟ୍, ଯେଉଁଟାରେ କି ଟିକେ ଉଷୁମ ଲାଗୁଥିବ। ମୁଁ କ'ଣ କରିଥିଲି, ମାଇକ୍ରୋ ମୋର ଓଭେନକୁ ଗୋଟେ 2 ମିନିଟ୍ ପାଇଁ ଅନ୍ କରି ଅଫ୍ କରିକିନା ତା ଭିତରେ ରଖିଦେଇଥିଲି। ଦେଖନ୍ତୁ, ମୋର ଅଟାଟି କେମିତି ଫୁଲିକି ଡବଲ୍ ହେଇଯାଇଛି ଆଉ ମୁଁ ପଞ୍ଚ କଲେ ସବୁ ଯାକ ଅଟା ତାର ରିମୁଭ୍ ହୋଇଯାଉଛି। ଏପରି ଆପଣଙ୍କୁ କରିବାର ଅଛି। ତାପରେ ମୁଁ ଅଟାଟିକୁ ଏ ମକା ଚୁନା ଦେଲି। ମକା ଚୁନା ଦେଇ ସେ ଅଟାକୁ ମୁଁ ତିନି ଭାଗ କଲି। ଭୁଲସେ ଫାଷ୍ଟ ମୁଁ ଦୁଇ ଭାଗ କରିଦେଇଥିଲି, ପରେ ଆଉଥରେ ସେଇଟାକୁ ମିକ୍ସ କରିକି ମୁଁ ତିନି ଭାଗରେ କଲି, କାହିଁକିନା ମୋତେ ତିନୋଟି ପିଜ୍ଜା କରିବାର ଥିଲା। ତାକୁ ତିନି ଭାଗରେ ବିଭକ୍ତ କଲି। ବିଭକ୍ତ କରି ମକା ଚୁନା ଦେଇ ଆପଣ ଯଦି ସେଇଟାକୁ ବେଲିବେ ନା, ତ ତା ଟେଷ୍ଟ ବହୁତ ଭଲ ଲାଗେ। ଆପଣ ମକା ଚୁନା ନଥିଲେ ମଇଦାରେ ବି କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଇଷ୍ଟ ନାହିଁ, ତ ଆପଣ baking powder, baking soda, baking soda 0.5 TSP and baking powder 1 TSP ଆପଣ ଦେଇପାରିବେ। ଇନୋ ଦେଲେ ତା ଟେଷ୍ଟ ଟିକେ ଅଲଗା ଆସେ, ତ ସେତେ ଭଲ ଲାଗେନି। ଆପଣ ଇଷ୍ଟ ଦେଉଛନ୍ତି ତ ସବୁଠୁ ଭଲ। ତା ବଦଳରେ ଆପଣ ନିହାତି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇପାରିବେ। ଆଉ ତାହିଁରେ ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଉଛନ୍ତି, ତ ଆପଣ 2 TBSP, ମାନେ ତା'ର ଯେଉଁ ବଡ଼ ଚାମଚରେ 2 TBSP ଦହି ମଧ୍ୟ ଦେବେ। ଆକୁ ମୁଁ ଗୋଟେ ପିଜ୍ଜା ଟ୍ରେରେ ରଖିଦେଲି। ତା'ର ସାଇଡ଼୍ ଗୁଡ଼ିକୁ ମୁଁ କାଟିଦେଲି ତ ଭଲ ଲାଗେ। ତାପରେ ମୁଁ ଆକୁ ପିଞ୍ଚ କରିବି, ମାନେ ଫୋର୍କରେ ମୁଁ ଆକୁ ଟିକେ କଣା କରିଦେଲି, କାହିଁକିନା ଏଇଟା ଫୁଲିଯିବ ମୁଁ ଯଦି ଏପରି ନ କରିବି। ତାପରେ ମୁଁ ନର୍ର ପିଜ୍ଜା ପାସ୍ତା ସସ୍ଟା ଆ ଉପରେ ସ୍ପ୍ରେଡ଼୍ କଲି। ଆପଣ ଯଦି ପିଜ୍ଜା ସସ୍ଟାର ରେସିପି ଚାହୁଁଛନ୍ତି, ତ ମୋର 1K subscribe ହେଲେ ମୁଁ ଆର ରେସିପି ନିଶ୍ଚୟ ଦେବି। ଏଇଟାକୁ ମୁଁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରି ତା ଉପରେ ଚିଜ୍ ପକାଇବା। ଆପଣ ପାଖରେ ଯେଉଁ ଚିଜ୍, ମୋ ପାଖରେ ଏଇ ଚିଜ୍ଟି ଥିଲା, ବ୍ଲେଣ୍ଡ ଚିଜ୍ଟି। ଆପଣଙ୍କ ପାଖରେ ଯେଉଁ ଚିଜ୍ ଥିବ, ଆପଣ ସେଇ ଚିଜ୍ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ପନିର। ପନିରକୁ ମୁଁ ଏଇ ସସ୍ରେ ହିଁ 2 ଚାମଚ ସସ୍ ପକାଇ ମିକ୍ସ କରି ତାହିଁରେ ଦେଇଛି। ଆପଣଙ୍କ ପାଖରେ ଯଦି ମସରୁମ୍ ଅଛି ତ ମସରୁମ୍ ବି ନେଇପାରିବେ, ଅଲିଭ୍ ଥିଲେ ଅଲିଭ୍ ମଧ୍ୟ ନେଇପାରିବେ। ମୁଁ ଏଇ ପ୍ରକାର ସବୁ ପରିବାକୁ ରଖିଦେଲି। ତାପରେ ପୁଣି ଥରେ ଟିକେ ଚିଜ୍ ଦେବେ ଆଉ ଆମର ପିଜ୍ଜା ମିକ୍ସର, ଦେଖନ୍ତୁ ମୁଁ ଏଠି ପନିରରେ ଆପଣଙ୍କୁ କହିଲି ନର୍ର ପିଜ୍ଜା ପାସ୍ତା ସସ୍, ସେଇଟା ଦେଇକିନା ଗୋଳେଇକି ମୁଁ ତାହିଁରେ ଡ୍ରେସିଂ କରିଦେଲି। ଆଉ ମୁଁ ତାପରେ ଆଇରେ ସ୍ନାପିନ୍ର ପିଜ୍ଜା ମିକ୍ସ ମୁଁ ଦେଇଛି। ଆପଣ ଅରିଗାନୋ ବଗେରା ଦେବା କୌଣସି ଦରକାର ନାହିଁ, କିନ୍ତୁ ଚିଲି ଫ୍ଲେକ୍ସ ଦେଇପାରିବେ। ମୋ ପାଖରେ ଚିଲି ଫ୍ଲେକ୍ସ ନଥିଲା, ସେଥିପାଇଁ ମୁଁ ସେଇଟା ମୁଁ ତାକୁ ସ୍କିପ୍ କରିଦେଇଛି। ଚିଲି ଫ୍ଲେକ୍ସ ନଥିବାରୁ ମୁଁ ସେଇଟାକୁ ସ୍କିପ୍ କରିଦେଇଛି। ଦେଖୁন ଆ ପରେ ଆପଣ ଆଉ ଥରେ ଟିକେ ପିଜ୍ଜା ଚିଜ୍ ପକାଇ ଆକୁ ଭଲ ଭାବେ ପରିବା ଗୁଡ଼ିକ କୋଟ୍ କରିଦେବେ। ଫିର୍ ଆପଣ ଆକୁ 180 ଡିଗ୍ରୀ ସେଲସିୟସରେ 25 ମିନିଟ୍ ପାଇଁ ବେକ୍ କରିବେ ଆଉ ବୋଥ୍ ରୋଡ଼ ଅନ୍ ରଖିବେ, ଉପର ତଳ। ମୁଁ ନେଇକି ପ୍ୟାନ୍ ପିଜ୍ଜା ବନେଇବା ପାଇଁ ମୁଁ ଫାଷ୍ଟ ପରିବା ଗୁଡ଼ିକୁ ଟିକେ ଭାଜି ନିଏ, କାହିଁକିନା ପ୍ୟାନ୍ ପିଜ୍ଜା କଲେ ଟିକେ ପରିବା ଭାଜିଦେଲେ ସେଇଟା ଭଲ ଲାଗେ, ତା'ର କଞ୍ଚାପଣଟା ଟିକେ ମରିଯାଏ। ଆଉ ତାକୁ ତା ଦେହରେ ଟିକେ ଲୁଣ ଦେଇ ମୁଁ ତାକୁ ଭାଜି ଦେଇଛି। ଦେଖନ୍ତୁ ଏଇ ପ୍ରୋସେସ୍ରେ ଯେତେବେଳେ ଆମେ ଆଗ ପିଜ୍ଜାଟି ଯେଇ ଟାଇପ୍ର ବନେଇଥିଲେ ସେଇ ପ୍ରୋସେସ୍ କରିବା। ଫାଷ୍ଟ ସସ୍ ଦେବା, ଫିର୍ ଚିଜ୍ ଦେବା, ତାପରେ ଯେଉଁ ଭାଜି ଦେଇଥିବା ପରିବାଟାକୁ ଭଲ ଭାବେ କରି ସେଇ ପ୍ରକାର ଆମେ ବେକ୍ କରିବା। ତାକୁ ଆମେ ଗ୍ୟାସ୍ରେ ଗୋଟେ ମୋଟା କଡ଼େଇ କିମ୍ବା ଟୋପ୍ ଯାହା ବି ନେଇପାରିବା, ତାକୁ ଭଲ ଭାବେ ଘୋଡ଼େଇକିନା ଆମେ ବେକ୍ କରିବା ଲୋ ଆଞ୍ଚରେ। ସବୁଠୁ ଯେଉଁ କମ୍ ଆଞ୍ଚ ରହେ ନା, ସେଇ ଆଞ୍ଚରେ ହିଁ କରିବାର ଅଛି ଆମକୁ। ଫାଷ୍ଟ କରିବାର ନାହିଁ, ମିଡ଼ିୟମ୍ ଟୁ ଲୋ ବି କରିବାର ନାହିଁ, ଏକଦମ କମ୍ ଆଞ୍ଚରେ 25 ଟୁ 30 ମିନିଟ୍ ଆମକୁ ସେଇଟା ବେକ୍ କରିବାର ଅଛି ବା କୁକ୍ କରିବାର ଅଛି। ଦେଖନ୍ତୁ ମୁଁ ମୋ ପାଖରେ ଗୋଟେ ମୋମୋ ମେକର୍ ଥିଲା, ସେଇଟାରେ ମୁଁ ଆକୁ ବେକ୍ କରିଥିଲି। ଆପଣ କଡ଼େଇରେ କିମ୍ବା ଟୋପ୍ରେ କାହିଁରେ ବି କରିପାରିବେ। ସେଇଟା ଖାଲି ଦରକାର କି ପୁରା ଭାବେ ଭଲ ଭାବେ ଘୋଡ଼େଇ ହେବା ଦରକାର, କୌଣସି ସାଇଡ଼୍ରେ ବି ତା'ର ହାୱା ଆସୁନଥିବ। और ଦେଖନ୍ତୁ ଏଇଟା ମୋର ଓଭେନ୍ ବାଲା ପିଜ୍ଜା ହେଇକି ବନିକି ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ଆପଣ ଦେଖନ୍ତୁ। ଯଦି ଭଲ ଲାଗିଲା ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପରେ ମୋର ଦେଖନ୍ତୁ କେମିତି ଭଲ ଭାବେ ପୁରା ଇଏ ବନିଯାଇଛି। ମୋର ଚ୍ୟାନେଲ୍ ନାଁ ହେଉଛି ଲାଇଫ୍ ୱିଥ୍ କାବେରୀ। ଆଇରେ ଆପଣ ନିଶ୍ଚୟ ଲାଇକ୍, ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଯଦି ଆର ପିଜ୍ଜା ସସ୍ର ରେସିପି ଆପଣଙ୍କୁ ଦରକାର ଆଉ ଚିଜ୍ ବର୍ଷ୍ଟ ପିଜ୍ଜାର ରେସିପି ଦରକାର, ତ 1K subscribe ଯେଉଁଦିନ ହୋଇଯିବ ନା, ମୁଁ ସେଦିନ ନିଶ୍ଚୟ ଆର ରେସିପି ଧରି ଆସିବି। ମୋର ପିଲାମାନେ, ମୋର ସ୍ୱାମୀ ଖାଇକି ଦେଖନ୍ତୁ କେଉଁ ଟାଇପ୍ର ରିଆକ୍ସନ୍ ଦେଉଛନ୍ତି, ଆଉ ଏ ରିଆକ୍ସନ୍ ପୁରା ରିଏଲ୍। Thank you, ନମସ୍କାର।